ଦୟାକରି ଏଇ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଆଜି ବିଶ୍ୱରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ କରୋନା ଭାଇରସ୍ ପାଇଁ ଆଜି ବିଶ୍ୱ ଲଢ଼ୁଛି, ଏଇ ଭିଡ଼ିଓଟାକୁ ଦୟାକରି ଦେଖନ୍ତୁ। ଆପଣ ନିତ୍ୟଦିନ ଜୀବନରେ ଯାହା କରୁଛନ୍ତି, ଏଇ ଭିଡ଼ିଓ ଦେଖିସାରିଲା ପରେ ଆପଣ ଡିସ୍କ୍ରିପ୍ସନ୍ ଥିବା ଲିଙ୍କରେ ଯାଇକି ସେଇ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ତାପରେ ଆପଣ ମୋତେ କଣ୍ଟାକ୍ଟ କରିବେ। ଦେଖନ୍ତୁ ଏଇ ଭିଡ଼ିଓ ଦେଖିସାରିଲା ପରେ ଆପଣ ଜାଣିପାରିବେ ଆମେ କେତେ ସଚେତନ ହେଉଛୁ। ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଥ୍ୟାଙ୍କ ୟୁ।